ବହୁତ ଖୁସିର କଥା ଯେ ଆଜି IIT ଭୁବନେଶ୍ୱରରେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଯାହା ବହୁତ ଡ୍ରିମ୍ ପ୍ରୋଜେକ୍ଟ ଅଛି ସେମିକଣ୍ଡକ୍ଟର ପ୍ରୋଜେକ୍ଟ ଆଉ ମାନ୍ୟବର ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କ ଗାଇଡ଼େନ୍ସରେ ଆଜି IIT ଭୁବନେଶ୍ୱରରେ ଭାରତ ସରକାରଙ୍କ ଦ୍ୱାରା ଚିପ୍ସ ଟୁ ଷ୍ଟାର୍ଟଅପ୍ ପ୍ରୋଗ୍ରାମର ଆପ୍ରୁଭାଲ ହେଲା ଆଉ ଆଜିଠାରୁ ଯାହା ସେମିକଣ୍ଡକ୍ଟରର ଯାହା ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମ ଅଛି ଭାରତରେ ସେଥିରେ IIT ଭୁବନେଶ୍ୱର ବି ସେଥିରେ ଆଜି ସମ୍ମିଳିତ ହେଲା ଷ୍ଟୁଡ଼େଣ୍ଟସ୍ ମାନଙ୍କ ଭିତରେ ପ୍ରଫେସର ମାନଙ୍କ ଭିତରେ ବହୁତ ଏକ୍ସାଇଟମେଣ୍ଟ ଅଛି ଏଥିରେ ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି ସେମିକଣ୍ଡକ୍ଟର ଆମ ଜୀବନର ଗୋଟେ ଅଭିନ୍ନ ପାର୍ଟ ହୋଇଯାଇଛି ୱେଫର ଲାନ ଆଜି ପ୍ରତ୍ୟେକ ଜିନିଷରେ ପ୍ରାୟ ପ୍ରତ୍ୟେକ ଆଇଟମ୍ ହଉ ଆପଣଙ୍କର ମାଇକ୍ ହୁଅନ୍ତୁ କ୍ୟାମେରା ହୁଅନ୍ତୁ ଫୋନ୍ ହଉ ଯେକୌଣସି ପ୍ରତ୍ୟେକ ଏସି ହଉ ଗାଡ଼ି ହଉ ସବୁ ଜିନିଷରେ ଆଜିକାଲି ସେମିକଣ୍ଡକ୍ଟର ଲାଗେ ଏହି ସେମିକଣ୍ଡକ୍ଟର ଚିପ୍ସ ଏହି ଯାହା ସେମିକଣ୍ଡକ୍ଟର ଟେକ୍ନୋଲୋଜି ଅଛି ଭାରତବର୍ଷରେ ବର୍ତ୍ତମାନ ପ୍ରାୟ ବାଙ୍ଗାଲୋରରେ ହାଇଦ୍ରାବାଦରେ ଚେନ୍ନାଇରେ ଗୁଡ଼ଗାଓଁରେ ଏସବୁ ସିଟିଜରେ ପ୍ରାୟ କନ୍ସେନ୍ଟ୍ରେଟେଡ଼ ହୋଇକି ଅଛି ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କ ଭିଜନ ଅଛି ଯେ ଦେଶର ପ୍ରତ୍ୟେକ ବଡ଼ ସହରରେ ପ୍ରତ୍ୟେକ ମିଡ଼ିଲ ଟାଉନରେ ପ୍ରତ୍ୟେକ ଜାଗାରେ ସମସ୍ତେ ଲୋକ ଆମର ଷ୍ଟୁଡ଼େଣ୍ଟମାନେ ଏଥିରେ ସମ୍ମିଳିତ ହୁଅନ୍ତୁ ଯୋଡ଼ନ୍ତୁ ଯୋଡ଼ିଲେ ସମସ୍ତଙ୍କର ଏଥିରେ କଣ୍ଟ୍ରିବ୍ୟୁସନ୍ ହେବ ସେଥିପାଇଁ ଆଜି ବିଭିନ୍ନ ସଂସ୍ଥାମାନଙ୍କରେ ଏହି କାର୍ଯ୍ୟକ୍ରମକୁ ଆହୁରି ଏବେ ଏକ୍ସପ୍ୟାଣ୍ଡ କରାଯାଉଛି ଆଉ ବହୁତ ଖୁସିର କଥା ଆଜି IIT ଭୁବନେଶ୍ୱରରେ ସେମିକଣ୍ଡକ୍ଟର ପ୍ରୋଗ୍ରାମର ଆରମ୍ଭ ହେଲା ଆଉ ମୁଁ ଷ୍ଟୁଡ଼େଣ୍ଟସ୍ମାନଙ୍କୁ ଧନ୍ୟବାଦ ଦେଉଛି ପ୍ରଫେସରମାନଙ୍କୁ ଧନ୍ୟବାଦ ଦେଉଛି ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ଧନ୍ୟବାଦ ଦେଉଛି ତାଙ୍କ ଗାଇଡ଼େନ୍ସରେ ଏହି କାର୍ଯ୍ୟକ୍ରମ ଏଠି ହେଲା ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଯାହା ଭିଜନ ଅଛି ସେମିକଣ୍ଡକ୍ଟରରେ ସେଥିରେ ଆଜିଠାରୁ ଭୁବନେଶ୍ୱର ଆଉ ଆମ ଓଡ଼ିଶା ସେହି ପାଥରେ ସେଇ ସେଇ ଭିଜନର ଆଜି ସେଥିରେ ଯୋଡ଼ିଲେ ବହୁତ ଧନ୍ୟବାଦ IIT ଛାତ୍ରଛାତ୍ରୀମାନଙ୍କର ମୁଁ ସମସ୍ତଙ୍କ ସହିତ ଏବେ ଇଣ୍ଟରାକ୍ସନ୍ ହେଲି ଯେ ଆପଣ ଦେଖନ୍ତୁ ଆଜିଠାରୁ 2015ରେ ଯେତେବେଳେ ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମ ଷ୍ଟାର୍ଟଅପ୍ ଇଣ୍ଡିଆ ପ୍ରାଇମ୍ ମିନିଷ୍ଟର ମୋଦିଜୀ ଷ୍ଟାର୍ଟ କରିଥିଲେ ସେତେବେଳେ ମାତ୍ର ଭାରତବର୍ଷରେ 1400 ପାଖାପାଖି ଷ୍ଟାର୍ଟଅପ୍ ଥିଲା ଆଜି 74,000 ଷ୍ଟାର୍ଟଅପ୍ସ ଅଛି ଏତେ ବଡ଼ ବିଶାଳ ସଂଖ୍ୟାରେ ଷ୍ଟାର୍ଟଅପ୍ସ ଯାହା ହେଲା ଷ୍ଟାର୍ଟଅପ୍ସ ଭାରତବର୍ଷରେ ବଢ଼ିଲେ ପୁରା ୟୁରୋପରେ ୟୁନିକର୍ନ ନାହିଁ ଯେତେ ତାଠୁ ଅଧିକା ୟୁନିକର୍ନ ଭାରତବର୍ଷରେ ଅଛି ଏହି ମୁଭମେଣ୍ଟରେ ଆମେ ସୋସାଇଟିର ପ୍ରୋବ୍ଲେମ୍ ସଲ୍ଭ କରିପାରିବା ନୂଆ ଟେକ୍ନୋଲୋଜିକୁ ଆଣିପାରିବା ଆଉ ବହୁତ ବଡ଼ ମାତ୍ରାରେ ରୋଜଗାର ତିଆରି କରିପାରିବା ଆପଣ ଜାଣିଛନ୍ତି ଷ୍ଟାର୍ଟଅପ୍ସରେ ପାଖାପାଖି ବହୁତ ବଡ଼ ସଂଖ୍ୟାରେ ପାଖାପାଖି 5.5 ଲକ୍ଷ ପାଖାପାଖି ଟୋଟାଲ୍ ଏମ୍ପ୍ଲୟମେଣ୍ଟ ଅଛି IIT ଷ୍ଟୁଡ଼େଣ୍ଟସ୍କୁ ସେହା ମେସେଜ୍ ଅଛି ଯେ ନିଜ ଉପରେ ଭରସା ରଖନ୍ତୁ ନିଜ କନ୍ଫିଡେନ୍ସ ରଖନ୍ତୁ ନୂଆ ଟେକ୍ନୋଲୋଜି ଡେଭଲପ୍ କରନ୍ତୁ ଏଇଟା ନୂଆ ଇଣ୍ଡିଆ ଏଇଟା ଟୋଟାଲି ଏ ପ୍ରକାରର ଯୁଗ ଆମେ 75 ଇୟର୍ସ ଆଜାଦୀ କା ଅମୃତ ମହୋତ୍ସବ ଆମମାନେ ସେଲିବ୍ରେଟ୍ କରୁଛେ ନାଓ ୱି ହାଭ୍ ଟୁ ଲୁକ୍ ଆଟ୍ ୱାଟ୍ ଇଜ୍ ଦି ଜର୍ଣ୍ଣି ଫ୍ରମ୍ 75 ଇୟର୍ସ ଟୁ 100 ଇୟର୍ସ ଏଇ ଆସନ୍ତା 25 ବର୍ଷରେ ଆମେ ଭାରତବର୍ଷକୁ ଓଡ଼ିଶାକୁ କେଉଁ ବାଟକୁ ଆମେ ନେଇକି ଯିବାକୁ ଚାହୁଁଛେ ସେହି ଫାଉଣ୍ଡେସନ୍ ଆଜି ଆମମାନଙ୍କୁ ତିଆରି କରିବା ଧନ୍ୟବାଦ ଆଉ ଗୋଟେ କଥା ଯେ ଆପଣ ଜାଣିଛନ୍ତି ଏବେ 5G ସ୍ପେକ୍ଟ୍ରମର ଅକ୍ସନ୍ ଚାଲିଛି ଆସନ୍ତା 26 ଜୁଲାଇରେ 5G ଅକ୍ସନ୍ ହେବ ୱିଦିନ୍ ଫ୍ୟୁ ଡେଜ୍ 5G ଅକ୍ସନ୍ କମ୍ପ୍ଲିଟ୍ ହେବ ଅଗଷ୍ଟ ମାସରେ ସ୍ପେକ୍ଟ୍ରମ ମଧ୍ୟ ଦିଆଯିବ ମୁଁ IIT ଷ୍ଟୁଡ଼େଣ୍ଟସ୍ମାନଙ୍କୁ ଭୁବନେଶ୍ୱର IIT ଭୁବନେଶ୍ୱରଙ୍କ ଷ୍ଟୁଡ଼େଣ୍ଟସ୍ମାନଙ୍କୁ ଚ୍ୟାଲେଞ୍ଜ ଦେଇଛି ଯେ ଆପଣ 10 ୟୁଜ୍ କେସେସ୍ ୟାନି 5G କେଉଁ ପ୍ରକାରରେ ୟୁଜ୍ କରିବେ ତାର 10 ୟୁଜ୍ କେସେସ୍ ଆଣନ୍ତୁ ଯଦି ଆପଣ ଭଲ ୟୁଜ୍ କେସେସ୍ ଆଣିଲେ ତାହେଲେ IIT ଭୁବନେଶ୍ୱରକୁ ମଧ୍ୟ 5G ସେଣ୍ଟର ଅଫ୍ ଏକ୍ସଲେନ୍ସ ହିସାବରେ ଡେଭଲପ୍ କରିବା ଧନ୍ୟବାଦ।